ଦେଖନ୍ତୁ ଆଜି ସକାଳେ ବିଡ଼ାନାସୀ ପୋଲିସକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଡ଼ ବଡ଼ି କୃଷକ ବଜାର ଅଞ୍ଚଳରେ ପଡ଼ିଛି। ଇମିଡ଼ିଏଟଲି ଆମର ଆଇଏସି ବିଡ଼ାନାସୀ ଏବଂ ତାଙ୍କ ଟିମ୍ ଆସିକି ପହଞ୍ଚିଥିଲେ। ଆମେ ବି ଏବେ ଆସିକିରି କ୍ରାଇମ୍ ସିନ୍ର ଇନ୍ସପେକ୍ସନ୍ କରୁଛୁ। ଆମର ସବୁ ସିନିୟର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକିରି ଯେଉଁ ଭାଇଟାଲ ଏଭିଡ଼େନ୍ସ ତାକୁ କଲେକ୍ସନ୍ କରୁଛନ୍ତି। ଭାଇଟାଲ ଏଭିଡ଼େନ୍ସ ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କଲା ପରେ ଡେଡ଼ ବଡ଼ିକୁ ଆମେ ଇନକ୍ୱେଷ୍ଟ କରିବୁ। ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପାଇଁ ପଠାଇଲା ପରେ ଆମେ କିଛି ଜାଣିପାରିବୁ ଯେ କ'ଣ ଏଇ କେଉଁ ମାନେ କେଉଁ କଣ୍ଟେକ୍ସରେ ଏଇ ଘଟଣାଟା ଘଟିଛି ଆଣ୍ଡ ଦ କଜ୍ ଅଫ୍ ଡେଥ୍ ଦ ମୋଟିଭ୍ ଅଫ୍ ଡେଥ୍ ସେଟା ପଛେ ଜଣାପଡ଼ିବ। ନାଇଁ କିଛି କିଛି ସାମଗ୍ରୀ ଆମକୁ ମିଳିଛି, ଗୋଟେ ବ୍ୟାଗ୍ ଏବଂ ଗୋଟେ ପେଷ୍ଟିସାଇଡ଼୍ର ବଟଲ୍ ଏବଂ ଇତ୍ୟାଦି ମିଳିଛି, କିନ୍ତୁ ମୁଁ ଭାବିବି ଯେ ଇଟ୍ ଇଜ୍ ଟୁ ଅର୍ଲି ଟୁ କମେଣ୍ଟ ଅନ୍ ଏନିଥିଙ୍ଗ। ଗୋଟେ ନୋଟ୍ ମିଳିଛି ସେଠି ସେ ବ୍ୟାଗ୍ ଭିତରେ, ଆମେ ତାକୁ ବି ତର୍ଜମା କରୁଛୁ, କିନ୍ତୁ ମୁଁ ଯେହେତୁ କହିଲି ଇଟ୍ ଇଜ୍ ଟୁ ଅର୍ଲି, ବହୁତ ଜଲ୍ଦି ହେଇଯିବ କିଛି କହିବା ଏହା ଉପରେ।